ବଜ୍ରଗିରି ପାହାଡ଼ ପାଦଦେଶରେ ବାବା ବୃଦ୍ଧଲିଙ୍ଗ ଡାକିଲେ ଓ କରନ୍ତି ଏ ଠାକୁର। ତାଙ୍କ ମହିମା ଗାନ କରୁଛି ଅଦୂରରେ ବହିଯାଉଥିବା କେଳୁଅ ନଈ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତରେ ଅବସ୍ଥିତ ଥିଲେ ବି ଏ ଠାକୁରଙ୍କ ମହିମା ସାରା ଜିଲ୍ଲାକୁ ବ୍ୟାପିଛି। ଜାଗର ଦିନ ଠାକୁରଙ୍କ ଦର୍ଶନ ପାଇଁ କାହିଁ କେତେ ଆଡ଼ୁ ଭକ୍ତଙ୍କ ସୁଅ ବି ଛୁଟିଛି। ଗଦା ହୋଇଛି ଫୁଲ ଆଉ ବେଲପତ୍ର, ଭକ୍ତଙ୍କ ଭକ୍ତି ଆଉ ଆବେଗରେ ବନ୍ଧା ପଡ଼ିଛନ୍ତି ବାବା ବୃଦ୍ଧଲିଙ୍ଗ। ଦୀପଟିଏ ଜାଳି ମାଟି ପରିବାରର ମଙ୍ଗଳ ମନାସୁଛି ଏଇଠି। ଇପ୍ସିତ ଜୀବନ ଆଉ ଜୀବନସାଥୀର କାମନାରେ ଭକ୍ତିରେ ବୁଡ଼ିଛନ୍ତି ମହିଳା ଆଉ ଯୁବତୀ। ଅକର୍ମା ଦାନୀ ସେ ବୋଲାନ୍ତି ଯେଉଁ ପ୍ରଭୁ, ସିଏ ହେଉଛନ୍ତି ବାବା ବୃଦ୍ଧଲିଙ୍ଗ। ଯଦି କର୍ମରେ ନଥାନ୍ତି ସିଏ ଭକ୍ତମାନଙ୍କୁ ଆଣିକି ଭକ୍ତର ମନବାଞ୍ଛା ଅନୁସାରେ ପୂରଣ କରନ୍ତି। ଆମର ଆଜି ଜାଗର ଯାତ୍ରା, ଆଜି ପ୍ରଭାତ ସମୟରୁ ଠାକୁରଙ୍କର ମଙ୍ଗଳ ଆଳତୀ, ତାପରେ ବଡ଼ସିଂହାର ବେଶ, ତାପରେ ହୁଏ ଗୋଟେ ଖେଚଡ଼ି ଧୂପ ହୁଏ, ଆଉ ମଧ୍ୟାହ୍ନରେ ଯେଉଁ ନୀତିଟା ହୁଏ 12 ବେଳେ, ସେଇଟା ଆଜି ଜାଗର ପାଇଁ ଆମେ ପୂର୍ବ 9 ଭିତରେ ସେ ନୀତିଟା ସାରି ଦେଇଥାଉଁ। ଏବଂ ଜାଗର ଯାତ୍ରୀମାନେ ଯେଉଁମାନେ ଆସିବେ ସେମାନେ ଏଠି ରାତି 9 କିମ୍ବା 10 ପର୍ଯ୍ୟନ୍ତ ସମସ୍ତେ ଚତୁଃପାର୍ଶ୍ୱ ବୁଲିବେ, ବଜାର ବୁଲିବେ, ଆଉ ତାପରେ 9-10 ଠୁ 11 ଭିତରେ ଆମର ମହାଦୀପ ଏଠି ଉଠିବ। ବାବାଙ୍କ ବିଷୟରେ କୌଣସି ଲିଖିତ କିମ୍ବଦନ୍ତୀ ନଥିବା ବେଳେ ଲୌକିକ କିମ୍ବଦନ୍ତୀ ରହିଛି। ବଜ୍ରଗିରି ପାହାଡ଼ ସେତେବେଳେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ପାହାଡ଼ରେ ପାଦଦେଶ ଚାଷ ଜମିମାନ ରହିଥିଲା। ଜଣେ କୃଷକ ନିଜ ଚାଷ ଜମିରେ ହଳ କରୁଥିବା ସମୟରେ ତାଙ୍କ ଲଙ୍ଗଳ ମୁନରେ କିଛି ବସ୍ତୁକୁ ଆଘାତ ଦେଇଥିଲା, ଛୁଟିଥିଲା ରକ୍ତର ଧାର। କୃଷକ କୌତୂହଳରେ ଭୂମି ଖନନ କରିବା ପରେ ବାହାରିଥିଲେ ବାବା ବୃଦ୍ଧଲିଙ୍ଗ। ସେହି ସମୟରେ ଜମିଦାର ଏହି ଠାକୁରଙ୍କ ପାଇଁ ଖଞ୍ଜା ସ୍ଥାପନ କଲେ। କଥାରେ ଅଛି, ଦୂରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ମଣିଷ ଅଧିଆ ପଡ଼ି ବାବାଙ୍କ କୃପା ପାଇଛନ୍ତି। କିମ୍ବଦନ୍ତୀ କହେ, ପାହାଡ଼ ଉପରେ ଥିବା ଧାର ଶୁଣି ଧାର ବାବାଙ୍କ ମନ୍ଦିର ପର୍ଯ୍ୟନ୍ତ ବହିଯାଇଛି। ଏଇ ବୃଦ୍ଧଲିଙ୍ଗ ମହାଦେବ କେଉଁ କାଳରୁ ଆବାହନ କାଳରୁ ଏ ଜାଗାରେ ଅବସ୍ଥିତ ହୋଇଛନ୍ତି ତା କହି ହେବ ନାହିଁ। ଇଏ ହେଉଛି ବଜ୍ରଗିରି ମାନେ ପାହାଡ଼। ଏ ବଜ୍ରଗିରି ହେଉଛି ଅଷ୍ଟଗିରି ମଧ୍ୟରୁ ଗୋଟିଏ। ସେ ଜାଗାରେ ବୁଦ୍ଧଦେବଙ୍କ କୀର୍ତ୍ତି ରହିଥିଲା। ଏଠି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ବେଳେ ଏ ଯେଉଁ ଲିଙ୍ଗ ବାହାରିଲେ, ତାପରେ କାଳକ୍ରମେ ତାଙ୍କୁ ବୃଦ୍ଧଲିଙ୍ଗ ମହାଦେବ ଭାବରେ ପୂଜା କରାହେଉଛି। ଅତ୍ୟନ୍ତ ପ୍ରସିଦ୍ଧ ମହାଦେବ, ଯିଏ ଯେଉଁ କାମନା କରେ ସେ କାମନା ଅନୁସାରେ ସେମାନଙ୍କର ଫଳ ହୋଇଥାଏ। ତେଣୁ ଏଇ ଜାଗରା ଯାତ୍ରା କି କେବେ ଆବାହନ କାଳରୁ ହୋଇଆସୁଛି। ଏହାର ପ୍ରଥମ ନୀତିକାନ୍ତି ହେଉଛି ସକାଳୁ ଠାକୁରଙ୍କର ଅବକାଶ ପରେ ମଙ୍ଗଳ ଆଳତୀ ପରେ ଖେଚଡ଼ି ଧୂପ, ଏବଂ ତାପରେ ପରେ ବଡ଼ ଧୂପ ହୋଇ ବର୍ତ୍ତମାନ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଏଠି ଯଜ୍ଞ ମଧ୍ୟ କରାହେଉଛି, 3 ବ୍ୟାପୀ ଯଜ୍ଞ ହୋଇଥାଏ, ଏବଂ ପାଖରେ ଶନିଙ୍କ ମନ୍ଦିର ରହିଛି। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି ଶିବଙ୍କୁ ଦର୍ଶନ କରିବା ସହିତ ଶନି ମହାଦେବଙ୍କୁ ଦର୍ଶନ କରୁଛନ୍ତି, ଏବଂ ଯଜ୍ଞ 3 ପରେ ଆସନ୍ତାକାଲି ପୂର୍ଣ୍ଣାହୁତି ଦିଆଯିବ। ତେଣୁ ଏଠି ହଜାର ହଜାର ଲୋକ ସମାଗମ ହୁଏ। ଯାହା ହେଉ, ଅର୍ଗସ TV ଆମ ଏଇ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ପ୍ରଚାର ପ୍ରସାର କରୁଥିବାରୁ ଆମେ ଆମ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଜାଗରରେ ମହାଦୀପ ଦେଖିବାକୁ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ସମାଗମ ହୋଇଥାଏ। ଲମ୍ବା ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରିଥାନ୍ତି। ମହାଶିବରାତ୍ରିରେ ମଙ୍ଗଳ ଆଳତୀ ପରେ ଖେଚୁଡ଼ି ଭୋଗ, ଦହି ପଖାଳ ଭୋଗ ହୋଇ ରାତିରେ ବଡ଼ସିଂହାର ବେଶ ପରେ ମହାଦୀପର ଉଠିବା ପ୍ରକ୍ରିୟା କରାଯାଇଥାଏ। ଏଠି ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ବହୁ ଜନସମାବେତ ଭକ୍ତ ସମାବେଶ ହୁଅନ୍ତି। ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ, ଶୃଙ୍ଖଳା ରକ୍ଷା କରିବା ପାଇଁ ଶୃଙ୍ଖଳା କମିଟି ଅଛି, ଗାଡ଼ି ଷ୍ଟାଣ୍ଡରେ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡ ମୋଟରସାଇକେଲ ଅଛି ଷ୍ଟାଣ୍ଡ ବି ଅଛି, ତଥା ପୋଲିସ ମାନେ ପୋଲିସ ପ୍ରଶାସନ ମଧ୍ୟ ଏଠି ମହଜୁଦ ଅଛନ୍ତି। କିନ୍ତୁ ଶୃଙ୍ଖଳାର ସହିତ ଏଠି ଭକ୍ତମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାର ବହୁ ନଜିର ଅଛି। କିନ୍ତୁ ବେଶୀ ବିଶେଷତଃ ହେଉଛି ପ୍ରଭୁଙ୍କର, ପ୍ରଭୁ ବୃଦ୍ଧଲିଙ୍ଗେଶ୍ୱରଙ୍କର, ଯିଏ ନିଜର ପ୍ରଭୁ ଭାବରେ ଭକ୍ତି କରେ ଏବଂ ଦୁଃଖ ଜଣାଏ। ଯେଡ଼ ବଡ଼ ବ୍ୟାଧି ହୋଇଥିଲେ ମଧ୍ୟ ଏଠାରେ ଅଲିଆ ପଡ଼ିକରି ଭଲ ହେବାର ବହୁତ ନଜିର ଅଛି। ତେଣୁ ବର୍ଷକ ଭିତରେ ଏହି ଦିନଟାକୁ ଅପେକ୍ଷା କରି ରହିଛନ୍ତି ଭକ୍ତମାନେ। ଏ ଅଞ୍ଚଳର ପ୍ରାୟ ବର୍ତ୍ତମାନ ବ୍ଲକ, ବରୀ ବ୍ଲକ, ଧର୍ମଶାଳା ବ୍ଲକର ବହୁ ଭକ୍ତ ଏଠାକୁ ଆସନ୍ତି, ଏହି ଦିନଟାକୁ ଅପେକ୍ଷା କରନ୍ତି ପ୍ରଭୁଙ୍କୁ ଦର୍ଶନ କଲେ ବର୍ଷକର ଦୁଃଖ ସୁଖ ଲାଘବ ହେବା ପାଇଁ।
ସେଥିପାଇଁ ଏଇ ଦିନଟାରେ ବହୁତ ଜନସମାବେଶ ହୁଏ। ପ୍ରଭୁ ମଧ୍ୟ ବୃଦ୍ଧଲିଙ୍ଗେଶ୍ୱର ଆଶୀର୍ବାଦ କରନ୍ତି ଏ ସଂସାରର ମଙ୍ଗଳ ପାଇଁ ଭକ୍ତଗଣଙ୍କର ମଙ୍ଗଳ ପାଇଁ ସେଥିପାଇଁ ଆମେ ସବୁ ଧାଇଁ ଆସୁ ଏଇଟାକୁ। ମୁଁ ପ୍ରାୟତଃ ଛୁଆବେଳୁ ହିଁ ମୋ ପରିବାର ସହିତ ମୁଁ ଆସେ ଆଉ ଛୁଆବେଳୁ ଗୋଟେ ଆଶା ରଖିଛି ବାବା ପୂରଣ କରିବେ ବୋଲି ଆଉ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛି ବାବାଙ୍କୁ ତ ସବୁବେଳେ ଡାକୁଛି ମୋ ଆଶା ପୂରଣ କର ବୋଲି ଆଉ ଏବେ ବି ଆସିଛି ଘର ଲୋକଙ୍କ ସହିତ ଆଉ ଆପଣମାନେ ବି ଆପଣମାନଙ୍କ ଆଶା ନେଇକି ଆସନ୍ତୁ ପ୍ରଭୁ ସମସ୍ତଙ୍କ ଆଶା ପୂର୍ଣ୍ଣ କରିବେ। ଏହା ବ୍ୟତୀତ ବଡ଼ଓଷା କାର୍ତ୍ତିକ ବ୍ରତ ମକର ସଂକ୍ରାନ୍ତି ପଣା ସଂକ୍ରାନ୍ତି ଜାଗର ଆଦି ଧୁମ୍ଧାମ୍ରେ ପାଳନ କରାଯାଏ। ପ୍ରତିଦିନ ସକାଳ 4ଟାରେ ମଙ୍ଗଳ ଆଳତୀ, ତାପରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନ ନୀତି, ସନ୍ଧ୍ୟା ସମୟରେ ଦହି ପଖାଳ ଭୋଗ ଓ ରାତିରେ ଆଳତୀ କରାଯାଇ ପହଡ଼ ପଡ଼େ। ବାବା ବୃଦ୍ଧଲିଙ୍ଗଙ୍କ ମହିମା ଅପାର। ଯେଉଁ ଭକ୍ତ ବାବାଙ୍କ ନିକଟରେ ମନସ୍କାମନା କରିଛନ୍ତି ତାହା ନିଶ୍ଚୟ ପାଇଛନ୍ତି। ସେଥିପାଇଁ ବାବାଙ୍କ ଉପରେ ରହିଛି ଅଗାଢ ବିଶ୍ୱାସ। ସେଥିପାଇଁ ବାବାଙ୍କ ନିକଟକୁ ଛୁଟି ଆସନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରର ଭକ୍ତ। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।